ଇଣ୍ଡିଆ ଏବଂ ଇଂଲଣ୍ଡ ତୃତୀୟ ଟେଷ୍ଟ ପୂର୍ବରୁ ଭାରତକୁ ଝଟକା। ଖେଳିବେନି ଏହି ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ 15 ଫେବୃଆରୀ ଖେଳାଯିବ। ରାଜକୋଟରେ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ଏହି ପରୀକ୍ଷା ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ଅସୁବିଧାରେ ସମ୍ମୁଖୀନ ହୋଇଛି। ବାସ୍ତବରେ team India wicket keeper batter K L Rahul Rajkot ଟେଷ୍ଟର ଅଂଶ ହେବ ନାହିଁ। ଏହା ପୂର୍ବରୁ କୁହାଯାଇଥିଲା ଯେ ରାହୁଲ ଏବଂ ଜାଡେଜାଙ୍କ ଖେଳ ସେମାନଙ୍କ ଫିଟନେସ୍ ଉପରେ ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ଯେ କେ ଏଲ୍ ରାହୁଲ ଖେଳିପାରିବେ ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ, ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟର ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି, ତେଣୁ ସେ ରାଜକୋଟ ଟେଷ୍ଟରେ ଖେଳିପାରିବେ ନାହିଁ। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଅଛି ଯେ ରବୀନ୍ଦ୍ର ଜାଡେଜାଙ୍କୁ ଫିଟ୍ ଘୋଷିତ କରାଯାଇଛି। ଅର୍ଥାତ୍ ଜାଡେଜା ତୃତୀୟ ଟେଷ୍ଟରେ ଖେଳିବେ ବୋଲି ପ୍ରାୟ ନିଶ୍ଚିତ। ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିବା ପାଞ୍ଚ ଟେଷ୍ଟ ମ୍ୟାଚ୍ ସିରିଜ୍ 1-1ରେ ଟାଏ ହୋଇଛି। ହାଇଦ୍ରାବାଦ ଟେଷ୍ଟରେ ବେନ୍ ଆଉ ଷ୍ଟୋକ୍ ଆଉ ନେତୃତ୍ୱାଧୀନ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ 28 ରନ୍ ପରାସ୍ତ କରିଛି। କିନ୍ତୁ ବିଶାଖାପାଟନମ ଟେଷ୍ଟରେ ଭାରତୀୟ ଦଳ ଆଉ ବ୍ରିଟିଶ ଶାସମାନଙ୍କୁ ବ୍ରିଟିଶମାନଙ୍କୁ 106 ରନ୍ରେ ପରାସ୍ତ କରିଛି। ଏହିପରି ତୃତୀୟ ଟେଷ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍।